ଏହି ସୁନ୍ଦର ସବୁଜମୟ ପରିବେଶରେ ମୁଁ ହରପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ମାତ୍ର 5 ମିନିଟ୍ରେ ଜାଣିବା ଗୋପାଳକ ଭାଇ ଭଉଣୀମାନେ ଶଙ୍କର ଜାତୀୟ ଘାସ ବା ହାଇବ୍ରିଡ୍ ନେପିୟର ଚାଷ କରିବା ଏତେ ଜରୁରୀ କାହିଁକି? ବିଭିନ୍ନ ପ୍ରକାରର ବହୁବର୍ଷୀୟ ଶଙ୍କର ହାତିଆ ଘାସ ଦେଖିବା ଏବଂ ଯଦି ଆପଣମାନେ ଶଙ୍କର ଜାତୀୟ ଘାସ ଚାଷ କରୁଛନ୍ତି, ଏହାର ମୂଳି ବା ସ୍ଲିପ୍ ଆପଣମାନେ କେଉଁଠାରୁ ପାଇପାରିବେ ଏବଂ ଏହାର ଅତି ସହଜ ଚାଷ ପ୍ରଣାଳୀ ବିଷୟରେ ଜାଣିବା। ଗୋଟିଏ ଗାଈ ସାଧାରଣ ଭାବରେ ଯେତିକି ଟଙ୍କାର କ୍ଷୀର ଦିଏ, ତା ପିଛାରେ ତାର ଅଧା ଟଙ୍କା ଖର୍ଚ୍ଚ ହୁଏ, ମୁଖ୍ୟତଃ ଗୋଖାଦ୍ୟ ହିସାବରେ। ଯଦି ଆପଣମାନେ ଶଙ୍କର ଜାତୀୟ ଘାସ ବା ହାଇବ୍ରିଡ୍ ନାପିୟର ଚାଷ କରି ତାକୁ ଖାଇବାକୁ ଦିଅନ୍ତି, ତାର ଗୋଖାଦ୍ୟ ବାବଦକୁ ଖର୍ଚ୍ଚ ମଧ୍ୟ ଆପଣଙ୍କ ପକେଟରେ ରହିଯିବ। ओडिशा में हाल के दिनों में, हाल के वर्षों में डेयरी डेवलपमेंट का काम काफ़ी अच्छी तरीके से प्रगति किया है। हाइब्रिड नेपियर, जैसे कि शुगर केन ग्रास एक नई वैरायटी जो आईजीएफआर से लाई गई है और कई वैरायटीज यहाँ पर वहाँ से लाकर किसानों को वितरित की जा रही है। इन सब चीज़ों को जो प्रोडक्शन सिस्टम में किसान उगाकर अपने गायों को खिला सकते हैं, तो कॉस्ट ऑफ मिल्क प्रोडक्शन बहुत कम होगा और किसानों को की आमदनी में इजाफा होगा। ମୁଁ ଡକ୍ଟର ବିଶ୍ୱନାଥ ସାହୁ, ଆମର କେନ୍ଦ୍ରୀୟ କୃଷିରତ ମହିଳା ସଂସ୍ଥାନରେ ପ୍ରଧାନ ବୈଜ୍ଞାନିକ ରୂପେ କାର୍ଯ୍ୟରତ। ଆଜି ଆମେ ଚର୍ଚ୍ଚା କରିବା ଘାସ କିମ୍ବା ଉପଯୁକ୍ତ ଚାରାର କ'ଣ ଭୂମିକା ଅଛି, ସେ କେମିତି ଆମ ଲୋକମାନଙ୍କୁ ହେଲ୍ପ କରିପାରିବ, ସାହାଯ୍ୟ କରିପାରିବ। ଦେଖିବା, ଆମେ ଯେଉଁ ଘାସ ଅଛି, ଘାସ ବହୁତ ପ୍ରକାରର ଘାସ ଅଛି। ଯେମିତି ଆମ ଏକବର୍ଷୀୟ ଘାସ ଆଉ ବହୁବର୍ଷୀୟ ଘାସ। ଏକବର୍ଷୀୟ ଘାସ ଆମେ ଦେଖିଲେ ମକା, ଜୁଆର, ବାଜରା ଆଉ ଆମର ବହୁତ ପ୍ରକାର ଘାସ ସେ ଅଛି। କିନ୍ତୁ ସେ ଏକବର୍ଷୀୟ ଘାସ ଅପେକ୍ଷା ବହୁବର୍ଷୀୟ ଘାସ ସବୁଠୁ ଆହୁରି ଫାଇଦାଦାୟକ। ଯେଉଁଟାକି ଆମେ ଦେଖିବା ଆମର ହାତିଆ ଘାସ, ଯେଉଁଟା କହୁଛନ୍ତି ହାଇବ୍ରିଡ୍ ନାପିୟର। ହାଇବ୍ରିଡ୍ ନାପିୟର ଲୋକମାନେ ଜାଣିବା ଦରକାର, ବହୁତ ଭେରାଇଟି ଅଛି। ଆମ ସଂସ୍ଥାରେ ବି ଆମେ କମ୍ ସେ କମ୍ 10ଟା ଭେରାଇଟି ରଖିଛୁ। ଆଉ ସବୁଠାରୁ ଭଲ ଘାସ ହେଲା ଆଇଜେଏଫ୍ଆର୍ 6, ଆଇଜେଏଫ୍ଆର୍ 21, ଆଉ ଗୋଟେ ହେଲା ଆମର ସୁଗାର କେନ୍, ତାପରେ ସିଓ 1, କୋଇମ୍ବାଟୁର 1, କୋଇମ୍ବାଟୁର 2, ସିଓ 2, ସିଓ 3, ସିଓ 4, ତାପରେ ଆମର ଅଛି ଏନ୍ ବି ଏଚ୍ 10 ଆଉ ଏନ୍ ବି ଏସ୍ 88, ଏଗୁଡ଼ା ଯଶବନ୍ତ। ଏସବୁ ଭଲ ଭଲ ଭେରାଇଟି ଘାସ। ଆଉ ସବୁଠୁ ଭଲ ଘାସ ହେଲା ଆଇଜେଏଫ୍ଆର୍ 6, କାରଣ ତାର ଘାସର କଅଁଳିଆ ଘାସ ସେଟା ହୁଏ, ତାର ସୁପାଚ୍ୟ ଆଉ ସ୍ୱାଦିଷ୍ଟ ହୁଏ। ତା ଅପେକ୍ଷା ଆମର ସୁଗାର କେନ୍, ଯେଉଁଟା ଆଖୁ ଭଳିଆ ଘାସ, ସେଟା ମିଠାସପଣ ସେଥିରେ ଅଛି, କିନ୍ତୁ ତାର ଉତ୍ପାଦନ କ୍ଷମତା ବି ବହୁତ ଅଧିକା। ଆଉ ହାଇଟ୍ ବି ଆମର ଉଞ୍ଚତା ସେଟା ବି ବଢ଼ିବ, ମାନେ 8 ଫୁଟ 10 ଫୁଟ ବଢ଼ିବ। ତାର ବାୟୋମାସ ଅଧିକା ହୁଏ। ଆଉ ତା ଅପେକ୍ଷା ଆମର ଆଇଜେଏଫ୍ଆର୍ 6 ଭଲ। କାହିଁକି? ସେ ବହୁତ କଅଁଳିଆ ଘାସ ଆଉ ଗାଈ ଗୋରୁମାନେ ତାକୁ ବହୁତ ଭଲ ଭାବରେ ତାକୁ ଖାଆନ୍ତି ଆଉ ଉତ୍ପାଦନ କ୍ଷମତା ବି ତାଙ୍କର ବଢ଼େ। ଏହି ଘାସରେ ମଧ୍ୟ ଶ୍ଵେତସାର, ସ୍ନେହସାର, ପୁଷ୍ଟିସାର, ଭିଟାମିନ୍, କେରୋଟିନ୍ ଓ ମିନେରାଲ ଭରପୁର ମାତ୍ରାରେ ଅଛି। ହାଇବ୍ରିଡ୍ ନାପିୟର ଘାସ ଖାଇବା ଦ୍ୱାରା ଗାଈର କ୍ଷୀର ବଢ଼ିବା ସଙ୍ଗେ ସଙ୍ଗେ ତାର ପ୍ରଜନନ କ୍ଷମତା ମଧ୍ୟ ବଢ଼ିଥାଏ। ଗାଈଟି ସୁସ୍ଥ, ସବଳ ଓ ତେଜିଆନ ବି ଦେଖାଯାଏ। ଏହି ଶଙ୍କର ଜାତୀୟ ଘାସର ଚାଷ ପ୍ରଣାଳୀ ଅତି ସହଜ। ଏହି ଶଙ୍କର ହାତିଆ ଘାସ ପାଇଁ ନିଗିଡ଼ା ପଟୁ ଦୋରସା ଏବଂ ବାଲିଆ ଦୋରସା ମାଟି ବିଶେଷ ଉପଯୋଗୀ। ଜୁନ୍ ଓ ଜୁଲାଇ ମାସ ହେଉଛି ଏହି ଘାସ ମୂଳି ଲଗାଇବାର ଉପଯୁକ୍ତ ସମୟ। ଆପଣ ଚାହୁଁଥିବା ବାଡ଼ି, ଜମି, ଖୋଲା ପଡ଼ିଆ ଇତ୍ୟାଦିକୁ ଭଲ ଭାବରେ ଦୁଇ ତିନି ଓଡ଼ ହଳ କରିଦିଅନ୍ତୁ। ମାଟିକୁ ଗୁଣ୍ଡ କରି ଜମିରେ ଗୋବର ଖତ ପକାଇ ଭଲ ଭାବରେ ସମତୁଲ କରିଦିଅନ୍ତୁ। 1 ଏକର ଜମି ପାଇଁ ପ୍ରାୟ 10 ଗାଡ଼ି ଗୋବର ଖତ ଦରକାର ପଡ଼ିଥାଏ। ଜମିରେ ଜଳସେଚନ ବ୍ୟବସ୍ଥା ଥିଲେ ଘାସ ଥରେ ଲଗାଇଲେ ପ୍ରାୟ 4ରୁ 5 ବର୍ଷ ପର୍ଯ୍ୟନ୍ତ ଉତ୍ପାଦନ ଦେବ। ଗାଈ ଛେଳି ଦାଉରୁ ରକ୍ଷା କରିବା ପାଇଁ ଆପଣ ବାଉଁଶ, ଗଛ ଡାଳର ବାଡ଼ ବା ତାର ବାଡ଼ ଲଗାଇ ପାରନ୍ତି। ଜମି ପ୍ରସ୍ତୁତ କରିସାରିବା ପରେ ଆପଣ ସ୍ଲିପ୍କୁ 2 ବା 3 ଗଣ୍ଠି କରି କାଟନ୍ତୁ। ଏହାପରେ ଜମିରେ ଗଛକୁ ଗଛ 3 ଫୁଟ ଏବଂ ଧାଡ଼ିକି ଧାଡ଼ି 3 ଫୁଟ ଛାଡ଼ି 10 ଇଞ୍ଚ ଗଭୀର ଓ 1 ଫୁଟ ବ୍ୟାସ ବିଶିଷ୍ଟ ଗାତ ଖୋଳନ୍ତୁ। ପ୍ରତି ଗାତରେ ଦୁଇଟି ଖଣ୍ଡକୁ ଏକାଠି କରି ଗୋଟିଏ ଗଣ୍ଠି ମାଟି ତଳେ ଏବଂ ଗୋଟିଏ ଗଣ୍ଠିର ଆଖି ମାଟିକୁ ଛୁଇଁ କରି ଲଗାଇବେ। ଟିକେ ଢଳିଲା ଭଳି ବା 60 ଡିଗ୍ରୀ କୋଣ କଲା ଭଳି ଲଗାଇବେ। 1 ଏକର ଜମି ପାଇଁ ଆପଣଙ୍କୁ ପ୍ରାୟ 10,000 ଖଣ୍ଡ ସ୍ଲିପ୍ ଦରକାର। ପ୍ରତି ଖଣ୍ଡର ମଝିରେ ଛାଡ଼ି ଯାଇଥିବା ଜାଗାରେ ଆପଣ ମକା, କାଓପି, ରାଇସ୍ ବିନ୍ ବି ଲଗାଇ ପାରିବେ। ତାହେଲେ ଗାଈ ଉଭୟ ଶସ୍ୟ ଜାତୀୟ ଘାସ ଏବଂ ଡାଲି ଜାତୀୟ ଘାସ ପାଇପାରିବ। ଉପର ଗଣ୍ଠିରୁ କୁଆଁ ବାହାରିଲା ପରେ 1 ଏକର ପ୍ରତି ପ୍ରାୟ 100 କେଜି ସୁପର ଫସ୍ଫେଟ୍ ଏବଂ 40 କେଜି ଡିଏପି ମିଶାଇ ପକାଇ ଦିଅନ୍ତୁ। ଯଦି ଅଧିକ ଗୋବର ଖତ ଦେଇଥାନ୍ତି, ତେବେ 1 ଏକର ପ୍ରତି 30 କେଜି ୟୁରିଆ ଦେଇ ହୁଡ଼ା ଟେକି ଦିଅନ୍ତୁ। ଆପଣମାନେ ପ୍ରାୟ 40ରୁ 50 ଦିନ ଭିତରେ ଘାସ କାଟିପାରିବେ। ଏବେ ଆସନ୍ତୁ ଜାଣିବା, ଏହି ଘାସ ମୂଳି ଆପଣମାନେ କେଉଁଠୁ ପାଇପାରିବେ। ଏହି ଘାସ ସ୍ଲିପ୍ ଆପଣ ଶିବା ଭୁବନେଶ୍ୱର, ଭୋଟି ଲକ୍ଷ୍ମୀସାଗର ଭୁବନେଶ୍ୱରରେ ଥିବା ଫଡ଼ର ଫାର୍ମରୁ, ଓଇଏଟି ଭୁବନେଶ୍ୱରର ଫଡ଼ର ପ୍ଲଟ୍ରୁ ଏବଂ ପ୍ରତି ଜିଲ୍ଲାର ବ୍ଲକ ଭେଟନାରୀ ଅଫିସରଙ୍କୁ କଣ୍ଟାକ୍ଟ କରି ଭେଟନାରୀ ଡିପାର୍ଟମେଣ୍ଟର ଥିବା ଫଡ଼ର ଫାର୍ମରୁ ଏବଂ ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ରମାନଙ୍କରୁ ମଧ୍ୟ ସଂଗ୍ରହ କରିପାରିବେ। ଗୋପାଳକ ଭାଇ ଭଉଣୀମାନେ ଏହି ଶଙ୍କର ହାତିଆ ଘାସ ଚାଷ କଲେ 100% ଲାଭବାନ ହେବେ। ମୁଁ 10ଟି ଗାଈ ରଖିଛି। ମୁଁ ମୋ ନିଜ ଖର୍ଚ୍ଚରେ ସବୁଦିନିଆ ହାତିଆ ଘାସ ଚାଷ କରିଛି। ଘାସ ଚାଷ ଦେବା ଦ୍ୱାରା ମୁଁ ଦିନକୁ ଗୋଟେ ଗାଈକି ପ୍ରତିଦିନ 20ରୁ 25 କେଜି ପର୍ଯ୍ୟନ୍ତ ଘାସ ଦିଏ। ଘାସ ଦେଲାବେଳେ ଯଦି କୌଣସି ଦିନ ଦାନା ନଥାଏ, ତାହା ମଧ୍ୟ ଆଡ଼ଜଷ୍ଟ କରି ହେଇଯାଏ। ଘାସ ସବୁଦିନେ ଦେବା ଦ୍ୱାରା ମୋର ଦାନା ଖର୍ଚ୍ଚ ବହୁତ କମିଯାଉଛି। ଯଦି ସରକାରଙ୍କ ତରଫରୁ ମୋତେ ଆର୍ଥିକ ସାହାଯ୍ୟ ଦିଆଯାଆନ୍ତା, ତାହେଲେ ମୁଁ ଅଧିକ ଘାସ ଚାଷ କରି ବଜାରରେ ବିକ୍ରି କରନ୍ତି। ଏହାକୁ ମଧ୍ୟ ଅଲଗା ଚାଷୀଙ୍କ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରନ୍ତି।